ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଲିଷ୍ଟିଂକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଚିକେନ୍ ପକୋଡ଼ା ବନେଇବା ଶିଖିବା। ସେଥିପାଇଁ ଦରକାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଚିକେନ୍ ମସଲା, କସ୍ତୁରୀ ମେଥି, କିଛି କଞ୍ଚା ଲଙ୍କା, ରସୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ ତିନୋଟି sauce, tomato sauce, chilli sauce, soya sauce ଏବଂ ତେଲ, ଲୁଣ, ଗୋଟେ ଅଣ୍ଡା ଏବଂ ମଇଦା, କିଛି କର୍ଣ୍ଣଫ୍ଲୋର୍ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏବେ ଆସନ୍ତୁ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଚିକେନରେ ଭଲ ଭାବେ ଆଡ଼୍ କରିଦେବାକୁ ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, କିଛି ଗୋଲମରିଚ ଗୁଣ୍ଡ ଏବଂ ଚିକେନ୍ ମସଲା। ଏସବୁକୁ ସେଥିରେ ଭଲ ଭାବେ ମିଶାଇ ତାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ସେଥିରେ ଆପଣ ଆଡ଼୍ କରିପାରିବେ ଆପଣଙ୍କ ଯେତିକି ସବୁ ମସଲା ଅଛି, ଯେମିତିକି ସସ୍। ଏ ସସ୍ରେ ଅଛି ଚିଲି ସସ୍, ସୋୟା ସସ୍ ଏବଂ ଟମାଟୋ କେଚପ୍। ଆକୁ ତିନିଟା ଆକୁ ଭଲ ଭାବେ ମିଶାଇକି ଚିକେନରେ ଆପଣ ଫାର୍ଷ୍ଟ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତା ଦେହରେ ଆପଣ ମିଶାନ୍ତୁ କିଛି ପିଆଜ, କାଟି ରଖିଥିବା ପିଆଜ ଆପଣଙ୍କର ଯେତିକି ଅନୁମାନ ହିସାବରେ, କସ୍ତୁରୀ ମେଥି ପତ୍ର, କିଛି କଟା କଞ୍ଚା ଲଙ୍କା, ରସୁଣ, ଅଦା ରସୁଣ ପିଆଜ ପେଷ୍ଟ, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର। ଏସବୁକୁ ସେଥିରେ ଭଲ ଭାବେ ମିଶାଇ ତାକୁ ଭଲକିନା ଗୋଳାଇ ରଖିଦିଅନ୍ତୁ। ଏବେ ସେଥିରେ ଆପଣଙ୍କ ମୁତାବକ ଯେତିକି ଲୁଣ ଦରକାର ସେଥିରେ ଆଡ଼୍ କରନ୍ତୁ। ମୁଁ ଏଠାରେ ମୋ ହିସାବରେ ଗୋଟେ ଚାମଚ ଆଉ ଅଳ୍ପ ଲୁଣ ଦେଉଛି। ଏବେ ଆପଣ ଆପଣଙ୍କ ପାଖେ ଥିବା ଗୋଟେ ଅଣ୍ଡାକୁ ସେଥିରେ ଭଲ ଭାବେ ମିଶାଇ ଦିଅନ୍ତୁ। ମୁଁ ଏଥିରେ ଗୋଟେ ଅଣ୍ଡା ୟୁଜ୍ କରୁଛି। ଆପଣ ଆପଣ ଚିକେନ୍ ଦେଖିକି ଅଣ୍ଡା ଗୋଟେ କିମ୍ବା ଦୁଇଟା ବ୍ୟବହାର କରିପାରନ୍ତି। ଅଣ୍ଡା ଏବଂ ଲୁଣକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଏଥିରେ ଆମେ କିଛି ତେଲ, ରିଫାଇନ୍ ତେଲ ମୁଁ ଏଠାରେ ଆଡ଼୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ରିଫାଇନ୍ ତେଲକୁ ଭଲ ଭାବେ ତା ସହିତ ମିଶାଇ ଦିଅନ୍ତୁ। ଏବେ ଏଥିରେ ଗୋଟେ ଫାଳ ଲେମ୍ବୁ ମଧ୍ୟ ଚୁପୁଡ଼ି ଦେବା। ମୁଁ ସେଇଟା ସ୍କିପ୍ କରିଦେଇଥିଲି, ଭୁଲି ଯାଇଥିଲି କହିବାକୁ। ଆପଣ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ ଭଲକିନା। ସେଥିରେ ଏବେ ମିଶାନ୍ତୁ ଆପଣଙ୍କର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଧିକା ମାତ୍ରାରେ ରଖିବେ, ମଇଦା ଟିକେ କମ୍। ଯେମିତିକି ଗୋଟେ କପ୍ କର୍ଣ୍ଣଫ୍ଲୋର୍ରେ 1/4 କପ୍ ମୁଁ ଏଥିରେ ମଇଦା ଆଡ଼୍ କରୁଛି। ଦୁଇଟିକୁ ଭଲ ଭାବେ ମିଶାଇ ଆପଣ ତାକୁ ମ୍ୟାକ୍ସିମମ୍ ଅଧଘଣ୍ଟା କିମ୍ବା 45 ମିନିଟ୍ ରଖିପାରନ୍ତି। ଅଧଘଣ୍ଟା ପରେ ମୁଁ ଆକୁ ଫ୍ରାଏ କରି ଦେଖାଉଛି। ତେଲ କରି ପୁରା ଗରମ ହୋଇସାରିଛି। ଏବେ ଆପଣ ଗୋଟେ ଗୋଟେ କରି ଚିକେନକୁ ତେଲରେ ପକାଇବେ। ମନେ ରଖନ୍ତୁ, ତେଲ ଯେମିତି ଅଧିକା ଗରମ ନ ହେଇଥିବ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆପଣ ଏହାକୁ ଫ୍ରାଏ କରିବେ, କାରଣ ଆପଣ ଯଦି ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତେବେ ଉପରଟା କଳା ପଡ଼ିଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ତେଲକୁ ସଦାବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଏବେ ଆମର ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ି ଆପଣଙ୍କୁ ସର୍ଭ କରି ଦେଖାଇ ଦେଉଛି। ଦେଖନ୍ତୁ, ଆମ ଚିକେନଟି ବହୁତ ଭଲ ଭାବେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଆଉ ଆପଣମାନେ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ବର୍ତ୍ତମାନ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଆମର ଚିକେନ୍ ପକୋଡ଼ା ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆପଣ ଗୋଟେ କୌଣସି ନ୍ୟୁଜ୍ ପେପର୍ କିମ୍ବା ଟିସୁ ପେପର୍ରେ କାଢ଼ି ରଖିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଆଣ୍ଡ ମୁଁ ଏହାକୁ ପ୍ଲେଟ୍ରୁ କାଢ଼ି ଦେଖାଉଛି।